ଯେହେତୁ ପାସ୍ କରୁଛି ଏବେ ଫାଲକନାମା ବାରଙ୍ଗରେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିବ କୋଭିଡ଼ ଲକଡାଉନ୍ ପରଠୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସୁଛି ଖଡ଼ଗପୁର ଖୋର୍ଦ୍ଧା ଏକ୍ସପ୍ରେସ୍। ଆଉ ସେଥିରେ ଗୋଟେ ଏସି କୋଚ୍ ମଧ୍ୟ ଲାଗିଛି ବୋଲି ସୂଚନା ମିଳିଛି। ଆସୁଛି ଏଥରକ ଦେଖନ୍ତୁ ସେ ବାରଙ୍ଗ ରେଲ ଫ୍ଲାଇଓଭର ଉପରୁ କେମିତି ଆସିବ। ଓହୋ ନାଇଁ, ଏଇଟା ଆଉ ଗୋଟେ କ'ଣ ଆସିଲାଣି କଟକ ଆଡ଼ୁ। ଏଇଟା ତ ଆସିଗଲାଣି ଖଡ଼ଗପୁର ଖୋର୍ଦ୍ଧା, ଏପଟେ କ'ଣ ଦେଲା କେଜାଣି ତଳେ। ଚେୟାର କାର ଲାଗିଛି,